ହ୍ୟାଲୋ ଷ୍ଟୁଡେଣ୍ଟ, ତ କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ପ୍ରିପାରେସନ ବହୁତ ଭଲ ଭାବରେ ତ କରୁଛ। ତମମାନେ ଯଦି କେବେ ଓଡ଼ିଶା ପୋଲିସ ଓଏସ୍ଏବି ଆର୍ମି ପାଇଁ ପ୍ରିପାରେସନ କରୁଛ, ତାହେଲେ ଏଇ କ୍ଲାସ୍ଟା ତମମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ ମୁଁ ରହିବ। ତମମାନେ ତମମାନଙ୍କ ପାଇଁ କମ୍ପ୍ୟୁଟର କେଇଟା ସିଲେକ୍ଟେଡ୍ କୋଶ୍ଚିନ୍ ପ୍ରିଭିୟସ୍ ଇୟର ନେଇକି ଆସିଛି, ତ ଆଶା କରୁଛି ତମମାନଙ୍କ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଡେଣ୍ଡ କରି ତ ଡିସ୍କସନ ପ୍ରଥମ କରିନେବା। କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ସେଇଠି କହିଲା ହ୍ୱାଟ ଇଜ୍ ଅ ଫୁଲ୍ ଫର୍ମ ଅଫ୍ ପିଓଏସ୍। ଏଠି ସେ ଆପଣଙ୍କୁ ପିଓଏସ୍ର ଫୁଲ୍ ଫର୍ମ ପଚାରିଛି, ତ ତା ଉତ୍ତରଟା କ'ଣ ହେବ? ଅପସନ୍ ଏ ପଏଣ୍ଟ ଅଫ୍ ସ୍କେଲ, ନା ଅପସନ୍ ବି ପଏଣ୍ଟ ଅଫ୍ ସ୍କୁଲ, ନା ଅପସନ୍ ସି ପଏଣ୍ଟ ଅଫ୍ ତ ସ୍ପେସ୍। ଜଲ୍ଦି ଜଲ୍ଦି ତମମାନେ କୋଶ୍ଚିନ୍ର ଉତ୍ତରଟି ଦେବା ପାଇଁ ଚେଷ୍ଟା କର। ତ ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ଏ ପଏଣ୍ଟ ଅଫ୍ ସ୍କେଲ। ଓକେ, ତ କ୍ଲିୟର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି ନା, ଦ ଫାଷ୍ଟ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ଇନ୍ ତ ନେପାଳ। ସେଇଠି ଆପଣଙ୍କୁ ପଚାରିଲା କି ଆମର ନେପାଳରେ ପ୍ରଥମେ କେଉଁ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଅପସନ୍ ଏ IBM 1403, ନା IBM 1401, ନା IBM 8000। ତ ଏଇ କୋଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ତମେମାନେ ସବୁ ଜାଣିଥିବ କି ଆମ ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାଁ କ'ଣ? ନା ଫରମ୍ 8000। ତ ଏଇ କୋଶ୍ଚିନ୍ରେ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ବି IBM 1401। ତା ପୂର୍ବରୁ ତମେମାନେ ଜାଣି ରଖି ତାକୁ IBM ର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ। ତ ଆଶା କରୁଛି କି ତମମାନଙ୍କ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗୁଥିବ। ନା ସେଠି ପଚାରିଲେ କି ହ୍ୱାଟ ଇଜ୍ ଓରାକେଲ, ଓରାକେଲ କ'ଣ? ନା ଏଠି ଆପଣମାନଙ୍କୁ ଅପସନ୍ ଏ ଓକ୍ ରାଇଡର ଅଟୋମେଟିକ୍ କମ୍ପ୍ୟୁଟର ଲଜିକ୍ ଇଞ୍ଜିନ୍, ନା ଅପସନ୍ ବି ଓକ୍ ରିସିଭ୍ ଅଟୋମେଟିକାଲି କମ୍ପ୍ୟୁଟର ଲଜିକ୍ ଇଞ୍ଜିନ୍। ତ ଏଇ କୋଶ୍ଚିନ୍ର ଆନ୍ସର୍ଟିକୁ ଜାଣିବା ପୂର୍ବରୁ ତମେମାନେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଅ କି ଆମେ F5 ସର୍ଟକଟ୍ କି କ'ଣ ପାଇଁ ୟୁଜ୍ କରୁଛୁ। କୋଶ୍ଚିନ୍ର ସଠିକ ଉତ୍ତର ହେବ ଅପସନ୍ ଏ ଓକ୍ ରାଇଡ ଅଟୋମେଟିକ୍ କମ୍ପ୍ୟୁଟର ଲଜିକ୍ ଇଞ୍ଜିନ୍। ତ ନେକ୍ସଟ କୋଶ୍ଚିନ୍ ସେଇଠି ଆପଣଙ୍କୁ ପଚାରିଲା ନା ହ୍ୱାଟ ଇଜ୍ DBMS। ତ ସେଠି ଆପଣଙ୍କୁ DBMS ର ଫୁଲ୍ ଫର୍ମ କ'ଣ ପଚାରିଲା? ନା ଅପସନ୍ ଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ନା ଅପସନ୍ ବି ଡାଟା ବେସିକ୍ ମଲ୍ଟିପଲ୍ ସିଷ୍ଟମ। ତ ଏଇ କୋଶ୍ଚିନ୍ଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ପ୍ରିଭିୟସ୍ ଇୟର ଏକ୍ଜାମ୍ରେ ଆସିଛି କି, ତ ଯେଉଁମାନେ ଏକ୍ଜାମ୍ ଦେଉଥିବେ ତ ସେମାନେ ତ ଜାଣିଥିବେ। ଜଲ୍ଦି ଜଲ୍ଦି ତମମାନେ କହିବେ କୋଶ୍ଚିନ୍ର ଉତ୍ତରଟି କ'ଣ ହେବ? ନା କୋଶ୍ଚିନ୍ର ଉତ୍ତରଟି ହେବ ଆପଣଙ୍କର ଅପସନ୍ ଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ ଓକେ ପିଲାମାନେ, ଏଇ କୋଶ୍ଚିନ୍ଟି ତମମାନଙ୍କର ପ୍ରିଭିୟସ୍ ଇୟର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପଚରା ଯାଇଥିଲା। ଓକେ, ତ ଏଠି ତମମାନେ ଦେଖ ସେ ନେକ୍ସଟ କୋଶ୍ଚିନ୍ରେ କ'ଣ କହିଛି ନା ଦ ଫୁଲ୍ ଫର୍ମ ଅଫ୍ JPEG। ସେଇଠି ଆପଣଙ୍କୁ JPEG ର ଫୁଲ୍ ଫର୍ମ କ'ଣ ପଚାରିଛି? ନା ଅପସନ୍ ଏ ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍, ନା ଅପସନ୍ ବି ଜଏଣ୍ଟ ଫଟୋ ଏକ୍ସପର୍ଟ ଗ୍ରୁପ୍, ନା ଅପସନ୍ ସି ଜଏଣ୍ଟ ଫଟୋ ଏକ୍ସପିରିଏନ୍ସ ଗ୍ରୋଥ। ତ କୋଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ତମମାନେ ଜାଣି ରଖ ଯେ JPEG ହେଉଛି ଆମର ଗୋଟେ ଇମେଜ୍ ଫର୍ମେଟ୍। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ଜଲ୍ଦି ଜଲ୍ଦି ମୋତେ କୁହନ୍ତୁ। ତ ଏଇ କୋଶ୍ଚିନ୍ରେ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ଓକେ ପିଲାମାନେ, ତ ଆଶା କରୁଛି କି ତମମାନେ କୋଶ୍ଚିନ୍ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରୁଥିବ। ଆଣ୍ଡ ପିଲାମାନେ, ମୁଁ ତମମାନଙ୍କଠୁ କ୍ଷମା ଚାହିଁବି କାହିଁକି ନା ମୁଁ ତମମାନଙ୍କର ଡେଲି କ୍ଲାସ୍ ଆଣିପାରୁନି, ତ ଏଇଥିପାଇଁ ଯେ ମୋ ମୋବାଇଲଟା ଚୋରି ଯାଇଛି, ଯେଉଁଟାକି ମୁଁ ତମକୁ ପୂର୍ବ ଭିଡ଼ିଓରେ କହିଥିଲି। ମୁଁ ତମମାନଙ୍କ ପାଇଁ ମାନେ ବହୁତ କଷ୍ଟରେ ଗୋଟେ ଭଙ୍ଗା ଫୋନ୍ଟେ ଆରେଞ୍ଜ କରିକି ସେଇଥିରେ ମାନେ ଛୋଟ ଛୋଟ ଭିଡ଼ିଓ ଏଡିଟ୍ କରିକି ପକାଉଛି। ଆଣ୍ଡ ଆଶା କରୁଛି କି ତମମାନେ ଚ୍ୟାନେଲକୁ ନିହାତି ଭାବରେ ବହୁତ ଭଲ ପାଇବା ଦେବ। ଓକେ ଷ୍ଟୁଡେଣ୍ଟ, ତ ସେ କଥା ଛାଡ଼ନ୍ତୁ, ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କହିଲା DMA ଷ୍ଟାଣ୍ଡସ୍ ଫର, ତ ସେଇଠି ଆମକୁ DMA ର ଫୁଲ୍ ଫର୍ମ କ'ଣ ପଚାରିଛି? ନା ଡାଇରେକ୍ଟ ମେମୋରି ଆକ୍ସେସ୍, ନା ଡାଇରେକ୍ଟଲି ମେମୋରିଜ୍ ଆକ୍ସନ୍, ନା ଡ୍ୟୁ ମେମୋରିଆଲ୍ ଆକାଉଣ୍ଟ। ତ ଏଇ କୋଶ୍ଚିନ୍ରେ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ନା ଏଇ କୋଶ୍ଚିନ୍ରେ ତମର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇରେକ୍ଟ ମେମୋରି ଆକ୍ସେସ୍। ଓକେ, ତ ଆଗକୁ ତମମାନଙ୍କ ପାଇଁ ବହୁତ ମାନେ ସହଜ ସହଜ କୋଶ୍ଚିନ୍ ଅଛି, ଯେଉଁଟାକି ତମମାନଙ୍କର ଓଏସ୍ଏବି ଆର୍ମି ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତମେମାନେ ଏଠି ଦେଖିପାରୁଥିବ, ସେଠି ପଚାରିଲା ତମକୁ PAN ର ଫୁଲ୍ ଫର୍ମ କ'ଣ ସେ ପଚାରିଛି? ନା ପର୍ସନାଲ୍ ଏରିଆ ନେଟୱାର୍କ, ନା ପର୍ସନାଲ୍ ଆରିଜନ୍ ନେଟୱାର୍କ, ନା ପିପୁଲ୍ ଏରିଆ ନେଟୱାର୍କ। କୋଶ୍ଚିନ୍ର ଉତ୍ତରଟି କ'ଣ ହେବ ଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଟା ତମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଏକ୍ଜାମ୍ରେ ଆସିଛି। ତ ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ନା ଏ କୋଶ୍ଚିନ୍ର ଉତ୍ତରଟି ହେବ ଆପଣଙ୍କର PAN ର ଫୁଲ୍ ଫର୍ମ ହେଲା ପର୍ସନାଲ୍ ଏରିଆ ନେଟୱାର୍କ। ଓକେ, ତ ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ କହିଛି ନା, ଦ ପର୍ସନାଲ୍ କମ୍ପ୍ୟୁଟର କ୍ୟାନ୍ ବି କନେକ୍ଟେଡ୍ ଟୁଗେଦର ଟୁ ଫର୍ମ ଏ ଟାସ୍କ। ତ ସେଠି ଆପଣ କୋଶ୍ଚିନ୍ରେ କ'ଣ ପଚାରିଲା? ନା ସେଠି ପଚାରିଲା କି ଆମ ପର୍ସନାଲ୍ କମ୍ପ୍ୟୁଟର ମାନେ ଜଣେ ଅନ୍ୟ ଜଣଙ୍କ ସହିତ କେମିତି କନେକ୍ଟ ହୁଅନ୍ତି? ଅପସନ୍ ଏ ନେଟୱାର୍କ ମାଧ୍ୟମରେ, ନା ଅପସନ୍ ବି କମ୍ପ୍ୟୁଟର ମାଧ୍ୟମରେ, ନା ଅପସନ୍ ସି ୱାୟାର ମାଧ୍ୟମରେ। ତ ଏ କୋଶ୍ଚିନ୍ର ଉତ୍ତରଟିକୁ ଜାଣିବା ପୂର୍ବରୁ ମୋତେ ଆପଣମାନେ କୁହନ୍ତୁ କି ଆମର କମ୍ପ୍ୟୁଟରକୁ କିଏ ଆବିଷ୍କାର କରିଥିଲେ? ଓକେ, ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ନା ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ଏ ନେଟୱାର୍କ। ଓକେ, ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ କ'ଣ କହୁଛି ନା, ସେ ପରବର୍ତ୍ତୀ କୋଶ୍ଚିନ୍ରେ ସେ କହିଲା ଦ ଫୁଲ୍ ଫର୍ମ ଅଫ୍ MPG। ତ ସେଠି ଆପଣଙ୍କୁ MPG ର ଫୁଲ୍ ଫର୍ମ କ'ଣ ପଚାରିଛି? ନା ମୁଭିଂ ପିକ୍ଚର ଏକ୍ସପର୍ଟସ୍ ଗ୍ରୁପ୍,
ना ऑप्शन बी मूवीज पिक्चर एक्सपोर्टेड गुड। तो पे मैंने तुम मैं बहुत कम ऑप्शन आनी कारण ऑप्शन अधिक देने तुम मैं टाइम अधिक जीव तो क्वेश्चन भी बहुत डिस्कशन हो पार्वनी। तो क्वेश्चन रे सठिक उत्तर कौन है ना ऑप्शन ए मूविंग पिक्चर एक्सपोर्ट्स ग्रुप। तो क्लियर समस्ते एवं आम जी परवर्ती क्वेश्चन को तो से परवर्ती क्वेश्चन ने कौन कही ना यूएसबी इज हुई टाइप्स ऑफ स्टोरेज डिवाइस। तो सही आप पचारा यूएसबी केमती का स्टोरेज डिवाइस ना ऑप्शन ए टेरिटरी ना ऑप्शन बी प्राइमरी ना ऑप्शन सी ऑक्सिलरी। तो क्वेश्चन रे उत्तर टू जाना पूर्व तुम मैंने गोटे एडिशनल क्वेश्चन जाने रखो जे कि आम कंप्यूटर उद्भावन किए करते ना चार्ल्स बैबेज। तो से जो थे कौन ना से जो थे मैथमेटिशियन। ओके तो यही क्वेश्चन टे तुम मैं ओडिशा पुलिस सिविल कांस्टेबल 2023 आसाला। ओके तो ये क्वेश्चन रे सठिक उत्तर टी हम टेरिटरी कारण यूएसबी हूँ आम मानक गोटे टेरिटरी स्टोरेज डिवाइस। तो शेष पे तुम मैं गोटे होमवर्क रही तो निहत भाव में तुम मैंने कमेंट सेक्शन में मत कमेंट कर जनइब। तो पचारे कि आउटलुक एक्सप्रेस गोटे कौन ना से गोटे सर्च इंजिन ना से गोटे ईमेल क्लाइंट ना से गोटे एडिटर। ओके पे मैंने तो यही होमवर्क क्वेश्चन टी तुम निहत भाव में मत कमेंट सेक्शन में कमेंट कर जनईदेव। एंड चैनल को जब प्रथम थर पर भिजिट कर चो तो निहत भाव में आम चैनल को सब्सक्राइब कर आम सहित सबुदिन जोड़ी जय हिंद।